ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥ ଗୋରଭଙ୍ଗା ଘାଟି ନିକଟରେ ଏକ ଭାବନୀୟ ଦୁର୍ଘଟଣା ଘଟିଯାଇଛି। ଏକ ଫ୍ଲାଇଓଭର ବୋଝେଇ 707 ଗାଡ଼ି ନମ୍ବର J805R5184 ଭାରସାମ୍ୟ ହରାଇ ରାସ୍ତାର ଡାହାଣ ପାଖ ବାଡ଼ରେ ଲାଗିଯାଇଛି। ଖବର ପାଇ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ସଦସ୍ୟମାନେ ପହଞ୍ଚିଲା ବେଳକୁ ସେହି ଗାଡ଼ିର ଚାଳକଙ୍କ ଗୋଡ଼ ସିଟ୍ ତଳେ ଚାପି ହୋଇଯାଇଥିଲା। ତାଙ୍କୁ ବାହାର କରିବା ପାଇଁ ବହୁତ ଚେଷ୍ଟା ଚଳାଇଥିଲେ। ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସର କର୍ମଚାରୀମାନେ ଆସି ଚାଳକଙ୍କୁ ଉଦ୍ଧାର କରିବା ସହ ଚିକିତ୍ସାଳୟକୁ ନେଇଯାଇଥିଲେ। ଏହି ବୋଝେଇ ହୋଇଥିବା ଜିନିଷ ଡୁବୁରୀକୁ ଯାଉଥିଲା ବୋଲି ଜଣାପଡ଼ିଛି। ଏହି ଗୋରଭଙ୍ଗା ଘାଟିର ରାସ୍ତା ଅଣଓସରିଆ ଓ ହଠାତ୍ ବାଙ୍କ ଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଛି। ଏହି ରାସ୍ତାର ମରାମତି ଭଲ ଭାବରେ କରାଇଲେ ଆଗକୁ ଏଭଳି ଅଘଟଣ ଘଟନ୍ତା ନାହିଁ କି ଏତେ ଧନସମ୍ପଦ ନଷ୍ଟ ହୁଅନ୍ତା ନାହିଁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ସହ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।